वेलकम लिखा है सेरा कहीं जी के नष्ट हो पुअरे ए पुओ देख मामा को सेरा कि नष्ट कला आनिकी एडा लगे देबू रे आपण मैंने भावुवे राति केतेटा 10टा पर है ना पुओ ए कौन ये सबू चली ठीक कम सब चली एटा एक्चुअली चली सरस्वती पूजा प्रिपरेशन चलती राति पाले सरस्वती पूजा हम यही से ये 16 काटिकी काली बन से हार्ट चिन्हटा बाकी से पेपर लगे ये कौन सब जिग भी किणी आनिक आज के खर्च कर पुआ 2000 2500 हम हाँ ना 3000 हम 2500 टा सब आसी किना किणी होगी मेढ़टा एगुड़ा सब फूल ये सब से पड़ोजी ये एक्चुअली कौन माने काली पूजा हम ये भितर से मेढ़ाणी सजे बाकी काली जहाँ सजेवा तो सजेदेवे एवं कि अल्प अल्प सजे नाचिदेलु एपटा कि लाइट होनी रे हाँ एपटे गोटे लाइट लगे एपटे लाइट हे बढ़िया देखा पूरा 11 साढ़े 10 राति है पिलाने शोना ये वीडियोटा कंटिन्यू हम काली जाके ना अड़ो ना आखि पिटुनी दार आखि ना पिटुनी लाइलिन लगी आ तो पड़ दी जाई ना हम करा लो छोड़ दी अरे तुम देखो और करा दी ओ पकान अरे भी हो दे देख सब नाया फ्रेंड नमस्कार समस्ते भल थे आ खुश थे आज हूँ सरस्वती पूजा आपण समस्त हैप्पी सरस्वती पूजा माँ आपण मानक बहुत भल रखू विद्या बुद्धि सबू आपण मानक दौ आपण मान भी प्रार्थना करूँ मो पिला मानक भी मो पिला मानक भी माँ भल रखू तांको भी सद्बुद्धि दौ आपण मैंने केमती कौन पूजा पालन कले मत कमेंट करी कहे मो पुआ तो सबुति कोटा भी माने स्कूल जो दिन छुट्टी है ना वर्ष 2 वर्ष है सबू पूजा अगस्ट 15 जनवरी 26 से घरे ही करुँची कहीं से गुड़ा से मिस करने चाहूनी से घरे करुँची भी आम सपोर्ट करुँ मुझा बाबा आम घर समस्ते सी एका करूनी सब पिला एकाठी कर एकजुट कर करुँची हौ करू से भी आम मानक भल लगुच आमे मैंने जोटा कर से हूँ से करुँची से खुशी लगुच
ଏଠି ଆଜି ପୂଜା ସବୁ ପିଲାମାନେ ପଇସା କଲେକ୍ସନ୍ କରିକି ଯାହେଲେ ପୂଜାଟାରେ କମ୍ ସେ କମ୍ 5,000 ପ୍ଲସ୍ ଖର୍ଚ୍ଚ ହେଉଥିବ। ଛୋଟ ପିଲା ତାଙ୍କ ମାନେ ସେ କହିନେ ଇନକମ୍ ଗଲା ପରେ ହେଲେଣି ତଥାପି ଘର ଲୋକ ସମସ୍ତେ ପଇସା 500 ଏତିକି ମାନେ ସେ କଲେକ୍ସନ୍ କରିଦେଇଛନ୍ତି। ବାକି ବାହାରୁ ଯିଏ ଯେମିତି 150 ଦେଇଛନ୍ତି ଏମିତି। ମୁଁ ପରେ କହିବି କେତେ ପଇସା ଖର୍ଚ୍ଚ ହେଲା ମୁଁ ଠିକ୍ ସେ ଜାଣିନି। ଏମିତି ଅନୁମାନରେ କହିଲି ଯେ 5,000 ଖର୍ଚ୍ଚ ହେଉଛି କାହିଁକିନା ଟେଣ୍ଟ ବନ୍ଧା ହେଇଛି, ବକ୍ସ ବାଜୁଛି, ମୂର୍ତ୍ତି ଆସିଛି, ବାକି ସରଗ ସାମାନ ଆଉ ମାଆଙ୍କର ଯେଉଁ ପୂଜାପୂଜି କରିବା ପାଇଁ ଫୁଲ ଭଲ ଭଲ ସବୁ ହେଇକି ଆଉ ଭୋଜି ପଡ଼ି ରନ୍ଧା ହେବ। ଆଉ ଏମିତି ସବୁ ପୂଜାପୂଜି ଚାଲିଛି। ଏବେ ଚାଲିଛି, ଭାଇନା ଆସିନାହାନ୍ତି, ପୂଜା ହେଇନି, ହବ। ମୋ ପୁଅର ଏ ବର୍ଷ ପ୍ୟାଣ୍ଟ ସାର୍ଟ କିଣା ହେଇନି, ଥିଲା ତ ଚଳେଇ ଦେଲା ଆଉ। ବଡ଼ ପିଲାଟେ ହେଇଗଲାଣି ତ ଆଉ କାନ୍ଦୁନି। ମୁହଁର ପୁରା ବାର ବାଜିକି ଅଛି, ମାନେ କିଛି ଏପର୍ଯ୍ୟନ୍ତ ଲଗାଲଗି ହେଇନି। ଲଗେଇଥାନ୍ତି କ୍ରିମ୍ ପାଉଡ଼ର୍ ଲଗେଇ ପକେଇଥାନ୍ତି ତ ଏନେ ରୋଷେଇ କରୁଥିଲି ଲଙ୍କା ହାତ ହେଇଯାଇଛି, ପୋଡ଼ିବ ମୁହଁ କାନ ଏନେ ଲଗେଇଲା ମାନେ। ଲଗେଇନି, ଲଗେଇବି। ଝିଅକୁ ରେଡ଼ି କରି ସ୍କୁଲ ଛାଡ଼ିଦେଲି, ସେ ଯାଇଛି। ସ୍କୁଲରେ ପୂଜା ନାହିଁ ଆକ୍ଚୁଆଲି, କିନ୍ତୁ ସାର୍ ଆସନ୍ତି ଯେମିତି ବହୁତ ପିଲା ଯିବେନି, ଖାଲି ସ୍କୁଲରେ ପୂଜା ହେବା କଥା ବୋଲି ଖାଲି ପୂଜା କରିଦେଇକି ପଳେଇବି କି କ'ଣ କରିବେ। ଏଇ ଘଣ୍ଟାଟା ତା ବାବା ପଠେଇଛନ୍ତି। ଏଇଟା ଆକ୍ଚୁଆଲି ବହୁତ ପଇସା ଟିକେ ହେଇଗଲା ମୋତେ ଲାଗୁଛି। କେତେ 1,500 ନା 2,000 ଟଙ୍କା ଏମିତି ଘଣ୍ଟାଟା ପଡ଼ିଲା, ମାନେ ଏଠା ପଇସା ଦେଖିବାକୁ ଗଲେ। ଏଇଟା ପଠେଇଛନ୍ତି 2ଟା ଘଣ୍ଟା, ଗୋଟେ ଡେଲି ୟୁଜ୍ କରୁଛି ଆଉ ବାକି ଏଇଟା ଟିକେ ପୂଜା ବକ୍ସ ବାଜୁଛି। ଭାଇନା ଆସିନି, ଭାଇନା ଆସିଲେ ପୂଜା କରିବ। ଖାଇନି କିଛି, ଖାଇବାକୁ କହିଲେ ନାହିଁ କରୁଛି। ଖାଇବୁ ଚାଲୁନ, ଖାଇବୁନ, ପୂଜା ହେଲା ସେ ଡେରି ହେବ, ତୁ କେତେବେଳକୁ ଖାଇବୁ କିରେ? ଦେଇ ଘଣ୍ଟାଟା ଦେଖି କେମିତି ଦେଖାହେଲା ହାତକୁ। ମୋ ପୁଅ ଯାହା ହେଲେ ବି ସୁନ୍ଦର ଦେଖାଯାଏ। ଏ ବୋଲ ଦେଖିଲ କେଡେ ବଡ଼ ଘଣ୍ଟା ହେଇଛି। ଆଉ ଟିକେ ଟାଇଟ୍ କରରେ ହାଁ, ବଢ଼ିଆ ଲାଗୁଛି ଘଣ୍ଟାଟା। ପୁଅ ଖାଇଦିଏରେ ତୁ। ଆଉ 50 ଦିଅ। ରାତି ଏବେ 10ଟା ସାଢ଼େ 10ଟା ହେଲାଣି। ଶୁଣିବାସି ବାହାରେ ପିଲାମାନେ ଡିଜେ ବଜେଇ ନାଚୁଛନ୍ତି। ପୂଜା ସରିଗଲାଣି, ଭସାଣି କାଲି ହଉ ପହରଦିନ ହଉ କରିଦେବ ବୋଧେ। ଆଉ ଯାହା ବି ମୋ ପୁଅ ପୂଜା କରିଛି ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରିଦେବି, ଆପଣମାନେ ଦେଖିଦେବେ। ବେଶୀ ସୁଟ୍ କରିନି, ଅଳ୍ପ ସୁଟ୍ କରିଛି, କାହିଁକିନା ଗାଁ ଲୋକମାନେ ସମସ୍ତେ ପସନ୍ଦ କରନ୍ତି ନା କ୍ୟାମେରା ସାମ୍ନାକୁ ଆସିବା ପାଇଁ। ସେଥିପାଇଁ ମାନେ ପୂଜା ହେଉଥିଲା ଯେହେତୁ ସମସ୍ତେ ଥିଲେ, ଘର ଲୋକ ମାନେ ଗାଁ ଲୋକ ସମସ୍ତେ ଥିଲେ, ସେଥିପାଇଁ ଯାହା ମାନେ ଯେତିକି ପାରିଛି ସେତିକି ସୁଟ୍ କରିଛି। ଅଳ୍ପ ଟିକେ ହେବ, ତଥାପି ଆପଣମାନେ ଦେଖିବେ ମୋ ପୁଅ କେମିତି ପୂଜା କଲା, ତାକୁ ଆଶୀର୍ବାଦ ଦେବେ। ଯାହା ବି ହଉ ପୂଜା କରିଥିବ ଆପଣମାନେ ଦେଖିବେ। ପୁଣି କହିଦେଉଛି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ପୁଅକୁ ଯିବି ଡାକିକି ଆସିବି, କାହିଁକିନା ଅଛି ବାହାରେ, କାରଣ ନ ଡାକିଲେ ସେ ଶୋଇବନି, ସେମିତି ନାଚୁଥିବ ବାହାର ପଟେ। ତ ଡାକିବି ଆସିକି ପିଲାମାନଙ୍କୁ, ମାନେ ଆଜି ପୁଅ ପୁରା ଟୋଟାଲ୍ ବ୍ୟସ୍ତ, ତ ଟାଇମ୍ ବି ନାହିଁ ଘରକୁ ଆସିବା ପାଇଁ। ସବୁ କଥା ବୁଝାବୁଝି କରୁଛି ନା, ତାକୁ ଡାକି ଆଣି ଘରେ ଶୁଆଇଦେବି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ପିଲାମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ରଖିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି।